ଇନିକେ ବରୁଆକେ ଆଣବେ, ତାପରେ ତା ଶାଢ଼ୀ ଫାଡ଼ି ସବୁ ପିନ୍ଧାପୁନ୍ଧି କରିବେ, ଆର୍ ବେନି ବୁନା ଗଥିବେ, ତାପରେ ଦେବତା ଭରାବେ। ଦେବତା ଭରିକିରି ତାପରେ ଦେବତା ଭରି ସାରିଲା ପରେ ତାକୁ ଟେକିକିରି ଆଣବେ, ଥୋଇବେ, ଚୁଲ ଭିଡ଼ିବେ, ଚୁଲ ଭିଡ଼ିକିରି ଟିକେ ବୁଲାବେ। ଆର କାଣା ଇନିକେ ଝାଡ଼ୁ ନିମନ୍ତ୍ରଣ ଦେବୀକେ ଝାଡ଼ୁ ନିମନ୍ତ୍ରଣ କରି ଆଣମା ବୋଲି। ମୁରଲୀଧର ପୁରୋହିତ, ରାଜ ପୁରୋହିତ, ପାଟଣେଶ୍ୱରୀ ସମଲେଶ୍ୱରୀ ରାଜ ପୁରୋହିତ। ଆଜ୍ଞା, ଏଇଟା କାଣା ବିଧି ବିଧାନ ରହିଛି ଆଜ୍ଞା? ଆମର ଆଜିର ଝାରବଣ୍ଡା ଯେନ୍ ଅଛି, କାଣା ଅଛି ଏଇଟା? ପ୍ରତିପଦା ଦିନ ମହାରାଜ ଦିନ ମା ସମଲେଶ୍ୱରୀଙ୍କର ଝାରବଏଲ ହେସି, ପ୍ରତିପଦା ଦିନେ ମା ପାଟଣେଶ୍ୱରୀଙ୍କ ଝାରବଏଲ। ଝାରବଏଲଟା ହେଉଛି ଏଇଟା ଆମେ ଦେବୀଙ୍କୁ
ମଣରୁ ବରଣ କରିକି ନେଇକିରି ମନ୍ଦିର ରଖୁ ଆଉ ସେଇଦିନ ସେମାନେ ବାହାରେ ପୂଜା ଆରମ୍ଭ ହେବ ଏଆଡ଼େ ବାକି ଯାହାଦ୍ୱାରା ଗୁପ୍ତ ପୂଜା ମନ୍ତ୍ର ଅନୁସାରେ ସବୁ କରାହେଉଛେ ଆଉ ମନ୍ତ୍ରପୁତ ହେଇକିରି ଆମେ ମାନେ ମୂଳାଷ୍ଟମୀରୁ ମହାଳୟ ପର୍ଯ୍ୟନ୍ତ କରିକିରି ପ୍ରତିପଦା ଦିନେ ମାଆଙ୍କୁ ନେଇ ସାରିଲା ପରେ ସାନ ଆମେ ଆବିର୍ଭୂତ କରିକି ରଖୁ ମା ଏଇଟା ଆମର ଯେନ୍ତା ଯନ୍ତ୍ର ମନ୍ଦିର ହେଉଛେ ଏଇ ଯନ୍ତ୍ର ବି ଇନ ଯନ୍ତ୍ର ହେବା ଯନ୍ତ୍ର ଦେବୀଙ୍କୁ ଡାହବା ଆପଣଙ୍କୁ ଯେତେବେଳେ ଆମର ବରୁଆ କେ ସେନ ଛତରେ ଚଢ଼େଇ ଦେଇକିରି ଆଣିକିରି ଆମେ ସିନ୍ଦୁର ମଖାମୁ ସିନ୍ଦୁର ମଖି ଆଣିକି ପୁଣି ବରଣ କରିକିରି ଛାଣିକି ଯନ୍ତ୍ରରେ ବସାମୁ ଆଉ ଯେନ୍ ଗଛ ଦୁଇଟା ଦେଖୁଛନ୍ ଆପଣ ଏ ଗଛରୁ ଆମେ ତାକୁ ଯେହେତୁ ଏଇ ଦେବୀଙ୍କୁ ପ୍ରତି ଗ୍ରାମରେ ପୂଜା ପାଉଥିଲେ ବୋଲି ଏ ତାଙ୍କୁ ଗ୍ରାମେ ଗ୍ରାମେ ପୂଜା ପାଉଛନ୍ ବୋଲି ଏ ତାକୁ ଗ୍ରାମରୁ ବରଣ କରିକି ନେଉଛୁ କାହିଁ ପାଖରେ ଝାର ପାଖରେ ସବୁ ଗାଁ ଗାଁ ଗୁଡ଼ାକ ଅଛି ସେଥିରେ ସବୁରେ ପୂଜା ପାଉଛନ୍ ଏଇଟା ଯେତେବେଳେ ଛାଡ଼ ନେବୁ ସେନ ପୂଜା କରୁ ମନ୍ଦିରରେ ପୂଜା ପାଇବୁ ସବୁଦିନରେ ବାହାରେ ବି ତାଙ୍କର ଯେନ୍ତା ହିସାବରେ ମନ୍ଦିର ଆମେ ଦିଆହେଉଛି ଦ୍ୱାରମାନଙ୍କୁ ବି ଆମେ ଦେବୀଙ୍କୁ ଆମେ କୁମାର ପୁରୋହିତ ପାଟନେଶ୍ୱରୀ ଦେବୀଙ୍କର ସେବାୟତ ଆଜିକି ଏଇ ପାଟନାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କର ଦୀର୍ଘ 2000 ବର୍ଷ ହେଲା ଏଠାରେ ପାଟନାଗଡ଼ ଠାରେ ହିଁ ପ୍ରତିଷ୍ଠା ହେଇକି ପୂଜା ପାଇ ଆସୁଛନ୍ତି ଏହାକୁ ଝାରବଏଲ ବୋଲି ଯେଉଁ କୁହାଯାଉଛି ଆଉ ପ୍ରକୃତରେ ଯେତେବେଳେ ମାଧବଚନ୍ଦ୍ର ଦେବ ଥିଲେ ପାଟନାଗଡ଼ରେ ରାଜା ସେ ଥରେ ଜଙ୍ଗଲକୁ ଯାଇଥିଲେ ଗୋଟିଏ ଗଣ୍ଡାର ସନ୍ଧାନରେ ଆଉ ଗଣ୍ଡାଟା ଯେତେବେଳେ ସେ ପାଇଲେନି ଜଙ୍ଗଲରେ ସେ କ୍ଲାନ୍ତଶ୍ରାନ୍ତ ହୋଇ ଶୋଇପଡ଼ିଲେ ଗୋଟେ ଜାଗାରେ ସେ ଜଙ୍ଗଲଟା ଥିଲା ବୁଠିକୁଡ଼ିଆର ଜଙ୍ଗଲ ବା ବେଲପଡ଼ା ବା ପାଟନାଗଡ଼ର ମଧ୍ୟସ୍ଥ ଅଞ୍ଚଳରେ ଯେଉଁ ଅଛି ଜଙ୍ଗଲଟା ସେଇଟା ବୁଠିକୁଡ଼ିଆ ଜଙ୍ଗଲ ଆଉ ସେଠାରେ ଯେତେବେଳେ ଶୋଇପଡ଼ିଲେ ଏ ସମୟରେ ବନଦୁର୍ଗା ଉଭା ହେଲେ ଏବଂ ତାଙ୍କୁ ଦେଖାଦେଲେ ଆଉ ସେ କହିଲେ ତାଙ୍କୁ ଯେତେବେଳେ ରାଜା ଉଠିଲେ ଦେଖିଲେ ତାଙ୍କ ସମ୍ମୁଖରେ ବନଦୁର୍ଗା ଉଭା ହେଇଛନ୍ତି ସେ କହିଲେ ତାଙ୍କ ସଂସ୍ଥାଙ୍କ ପ୍ରଣାମ କରି କହିଲେ ମା ତୁମେ ଚାଲ ମୋ ପାଟନାଗଡ଼ରେ ତୁମକୁ ଅଧିଷ୍ଠାତ୍ରୀ ଦେବୀ ଭାବରେ ମାନିବି କିନ୍ତୁ ରାଜା କହିଲେ ଏଇ ଦେବୀ କହିଲେ ନା ମୁଁ ପାଟନାଗଡ଼ ଯାଇପାରିବି ନାହିଁ ମୁଁ ବଣରେ ରହିବା ଦେବୀ ଆଉ ଯେତେବେଳେ ରାଜା ଅନୁରୋଧ କଲେ ସେ କହିଲେ ମୁଁ କେବଳ ଶୁକ୍ଳ ପ୍ରତିପଦା ଦିନ ଥରେ ପାଟନାଗଡ଼କୁ ଯିବି ଏବଂ ପ୍ରଜାମାନଙ୍କୁ ବା ଭକ୍ତମାନଙ୍କୁ ଦର୍ଶନ ଦେବି ବୋଲି କହିଲେ ତ ଏଇ ଆଜି ସେଇ ତିଥିଟା ଯେଉଁ ଶୁକ୍ଳପକ୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଦେବୀ ଉଭା ହେଇକି ବରୁଆ ଦେହରେ ନା ସୁଧୀର କୁମାର ସାହୁ ପାଟନାଗଡ଼ ବଡ଼ପଡ଼ା ଏଇଟା ହେଉଛି ଆମର ମା ପାଟନେଶ୍ୱରୀଙ୍କର ଝାର ମନ୍ଦିର ଇନୁ ଆମେ ମା ବନ୍ଧୁର୍ଗା ଆକାରରେ ଥିସନ୍ ସେଟାକେ ନେଇକରି ମନ୍ଦିରରେ ସ୍ଥାପନା କରସୁଁ ବରୁଆ ଉପରେ ଦେବୀକେ ଅନା ଯାସି ଏଇଟା ଯେନ୍ ଦିଶୁଛେ ଦୁଇଟା ଗଛ ଏଇଟା ଅଶୋକ ଗଛଟେ ଆଉ ଗୋଟେ ଅରୁଣ ଗଛଟେ ଇନେ ମା ବନ୍ଧୁର୍ଗାର ଉପରେ ଆବିର୍ଭାବ ହେଇଥିଲେ ରାଜେଶ କୁମାର ପୁରୋହିତ ପାଟନେଶ୍ୱରୀ ଆଜ୍ଞା
ଆଜ୍ଞା ମୂଳରୁ ପରମ୍ପରା ଅନୁସାରେ ଯେନ୍ ଚଲେଇ ଆସୁଛେ ରମାଇ ଦେଓଙ୍କର ପିରିୟଡ଼ରୁ, ଏଇଟାକି ନିଶି ପୂଜା ହିସାବରେ ଧରାହେଉଛି। ରାତିରେ ଯେହେତୁ ତନ୍ତ୍ରପୀଠ ଆଏ, ତନ୍ତ୍ର ପୂଜା ଯେହେତୁ ହେଉଛେ, ତମାନେ ସମସ୍ତଙ୍କର ଦେଖବାଟା ନିଷେଧ, କିନ୍ତୁ ଆଜିକାଲି ଆଉ କେହି ମାନବାରନି, ସେଥିର୍ଲାଗି ସମସ୍ତେ ପଳେଇ ଆସୁଛନ୍। ଆଉ ଏଇଟା ତନ୍ତ୍ର ପୂଜା ଯେହେତୁ ନିଶି ପୂଜା ଆଏ, ରାତିରେ ପୂଜା ହେବାର କଥା, ଆଉ ରାତିରେ ସେଠି ଲାଗି ପୂଜା ହେଉଛି ସବୁବେଳେ। ଯେତେବେଳେ ପାଟନା ମହାରାଜା ଗଣ୍ଡାର ଗୋଟେ ଉତ୍ପାତ କଲା ପାଟନାଗଡ଼ରେ, ତାକେ ମାରବାର ଲାଗି ଯାଇଥିଲେ, ସେନ ଦେବୀ ଆବିର୍ଭୂତ ହେଲେ ବନଦୁର୍ଗା। ବୁଟିକୁଡ଼ିର ଜଙ୍ଗଲରେ ଆକ୍ଚୁଆଲି ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ବୁଟିକୁଡ଼ିର ଜଙ୍ଗଲରୁ ବରୁଆ ଆସୁଥିଲା ପାଟନାଗଡ଼କେ ମନ୍ଦିରକେ, ଇନୁ ବରଣ କରିକିରି ନିଆ ହେଉଥିଲା ତାଙ୍କୁ, ଆଉ ସେନ ସେ ଆସିକରି ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ବସ୍ତରଗଡ଼ର ସୈନ୍ୟମାନେ ଆସିକରି ବରୁଆର ମୁଡ଼ କାଟିଦେଲେ, ସେ ବିନା ମୁଡ଼ବାଲା କବନ୍ଧ ଆସିକରି ପାଟନେଶ୍ୱରୀ ମନ୍ଦିରର ପଛଆଡ଼େ ଚମ୍ପାତଲିଆନ ହିସାବରେ ପୂଜା ପାଇଲା। ତାର୍ପରେ ସେନୁ ଉଠି ଆସିକରି ଇନ ଇନ ଯେନ୍ ସେମେଲ ଗଛ ଅଛେ କୋଡ଼ିଆ ଗଛ ତଲେ, ସେନ ପୂଜା ପାଉଛନ୍। ଆର୍ ଇନୁ ବର୍ଷକୁ ଥରେ ଇନୁ ତାଙ୍କୁ ବରଣ କରିକିରି ନିଆଯାଏସି। ମୋର ବରଣ କରିକିରି ନେଇକିରି ମନ୍ଦିରରେ ତାଙ୍କୁ, ଯେହେତୁ ଦେବତା ସେନ ଛାଡ଼ସନ୍, ସେଥିର୍ଲାଗି ସେନ ରହିସନ୍, ତାପରେ ସେନୁ ପୂଜା ପାଏସନ୍। ଆଜ୍ଞା ମନ୍ଦିରରେ ରହୁଛନ୍, ବର୍ଷକ ଥରେ ମାଆଙ୍କର ଆଜ୍ଞାମାଲ ନେଇକିରି ଇନ୍କେ ଆସିକିରି ଇନୁ ବରଣ କରିକିରି ମାଆଙ୍କୁ ନିଆ ହେଉଛି। ଇନ ଆଜ୍ଞା ସତ୍ କଥା କହିବାକୁ ଗଲେ ବ୍ରାହ୍ମଣ ଗଣ୍ଡା ତ, ଏଇଟା ଗୋଟେ ବ୍ରାହ୍ମଣ ପୂଜକ ଦେହଲିଆ ମାନେ କ୍ଷତ୍ରିୟ, ତାର୍ପରେ ପାଇକ ମାନେ ବୁଡ଼େକ ମାନେ ତେଲି ମାଲି ଧୁବା ବଜାବାଲି ସମସ୍ତଙ୍କର ଇନଭଲ୍ଭମେଣ୍ଟ ଅଛି, ସମସ୍ତେ ଏଥିରେ ସହଯୋଗ କଲେ ଯାଇ ପୂଜାଟେ ହେଇପାରୁଛି।